ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ତରଫରୁ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ଏବେ ଯେମିତି ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝି ସାର ହେଉ କିମ୍ବା ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ବହୁତ ଗୁଡ଼ିଏ ଯୋଜନା ଯେଉଁଟା ଲାଗୁଥିଲା ଆଗରୁ ଚାଲୁଥିଲା ସେମାନଙ୍କର ଏବେ ପୁନରାବୃତ୍ତି କରିଛନ୍ତି, ଆଉ ମଧ୍ୟ ସେଥିରେ ନୂଆ ଲୋକଙ୍କୁ ଆଡ଼୍ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଖାସ କଥା ଦେଖିବାକୁ ଗଲେ ଆମର ରାସନ କାର୍ଡ଼, ଗୋଟେ ରାସନ କାର୍ଡ଼ରେ ମଧ୍ୟ ଏବେ ନୂଆ ଲୋକ ଆଡ଼୍ ହେବାର ଅଛନ୍ତି, ଆଉ ବହୁତ ପୁରୁଣା ଲୋକ ମଧ୍ୟ କଟିବାର ଅଛନ୍ତି। ଆଉ ଗୋଟେ ଯୋଜନା ହେଲା କ'ଣ, ଆମର ସୁଭଦ୍ରା ଯୋଜନା ନୂଆ ବି ଆରମ୍ଭ ହେବାର ଅଛି, ହେଇନାହିଁ, ଯେ ବି ଆରମ୍ଭ ହୋଇଯିବ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଯିବ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ପିଏମ୍ କିଷାନ। ଯେମିତି ଏବେ କିଛି ଦିନ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଥିଲେ ଯେ ଓଡ଼ିଶାରେ ଯଦି ଦେଖିବା କାଳିଆ ହିତାଧିକାରୀ ଅଛନ୍ତି 40 ଲକ୍ଷ ହିତାଧିକାରୀ, ତା ତୁଳନାରେ ଆମର ପିଏମ୍ କିଷାନ ହିତାଧିକାରୀ ବହୁତ କମ୍ ଅଛନ୍ତି। ସେଥିପାଇଁ ଆଗାମୀ କିଛି ଦିନରେ ପ୍ରାୟ 9 ଲକ୍ଷ ଲୋକଙ୍କୁ ସେ ସାମିଲ କରିବା ଯୋଜନା ଆମର ପିଏମ୍ କିଷାନ ଯୋଜନାରେ। ସେହି ପରିସ୍ଥିତିରେ ଆମର ସମସ୍ତେ ଚାହିଁବା ଯେକୌଣସି ଚାଷୀ ଅଛନ୍ତି ଓଡ଼ିଶାର, ପିଏମ୍ କିଷାନରେ ନିଶ୍ଚିନ୍ତ ଭାବେ ରେଜିଷ୍ଟ୍ରେସନ କରିବା ପାଇଁ। ଆଉ ଆ ପାଇଁ ମଧ୍ୟ ଏବେ ପୋର୍ଟାଲ ବି ଖୋଲା ଅଛି, ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ। କିନ୍ତୁ ଗୋଟିଏ କଥା ହେଲା, ଯଦି ଆମେ ଆବେଦନ କରିବାକୁ ଯାଉଛେ ତାହେଲେ ନିଶ୍ଚିତ ଭାବେ ଦେଖିବେ ପ୍ରାୟ ଲୋକଙ୍କର ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଅଲରେଡ଼ି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ପିଏମ୍ କିଷାନ ପୋର୍ଟାଲ ଏମିତି କ'ଣ ପାଇଁ ଦେଖାଉଛି, ନିଶ୍ଚିତ ଭାବେ ସେ ଲୋକ ଆଗରୁ ନିଶ୍ଚିତ ଭାବେ ଏଇଥିରେ ଆବେଦନ କରିଥିବ। କାହିଁକିନା ପିଏମ୍ କିଷାନ ଯେତେବେଳେ 2019 ଆରମ୍ଭ ହୋଇଥିଲା ସେଥିରେ ବହୁତ ଲୋକ ଆବେଦନ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ସବୁ ଲୋକଙ୍କୁ ମିଳିନାହିଁ। କେତେ ଲୋକଙ୍କର ଆମର ଦେଖିବେ ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ରେ କଟି ଯାଇଥିଲା, ରିଜେକ୍ଟ ହୋଇଯାଇଥିଲା, କିମ୍ବା କେତେକ ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ପଡ଼ିଛି, ଏମିତି ବହୁତ ଲୋକଙ୍କର ହୋଇଛି। ସେହି ଲୋକ ଯଦି ଏବେ ନୂଆ ଆବେଦନ କରିବାକୁ ତାଙ୍କର ହେଉନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ଯଦି ଆମେ କେମିତି ଷ୍ଟାଟସ୍ ଦେଖିବା, ଆମେ ଆବେଦନ ଆଗରୁ କରିଛେ କି ନାହିଁ, ଯଦି ବି କରିଛେ ତା'ର କ'ଣ ପାଇଁ ହେଇନାହିଁ, ସକ୍ସେସ୍ ହେଇନାହିଁ, ଆଉ ରିଜେକ୍ଟ କ'ଣ ପାଇଁ ହେଇଛି, ମୁଁ ଆପଣମାନଙ୍କୁ ଆଜି ପୁରା ଲାଇଭ୍ କରିକି ଦେଖାଇବି ଷ୍ଟାଟସ୍ କେମିତି ଚେକ୍ କରିପାରିବେ ଯଦି ଆପ୍ଲାଏ କରିଛେ। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ଏବେ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ଦେଖ, ଯେକୌଣସି ବ୍ରାଉଜର୍ରେ ଆମେ ପ୍ରଥମେ ଓପନ୍ କରିବା ପିଏମ୍ କିଷାନ, ଆଇଦର ତମେ ମୋବାଇଲ୍ରେ ଟ୍ରାଏ କରିପାର କିମ୍ବା ହୁଏତ ତମେ ଲ୍ୟାପଟପ୍ ବି ଚାହିଁପାର। ପିଏମ୍ କିଷାନ .gov.in ତା'ର ୱେବସାଇଟ୍, ତାକୁ ଆମେ କ୍ଲିକ୍ କରିବା। ଦେଖ, ଆମେ ଏଇଠି ଆସିଲା ପରେ ଯଦି ଆମେ ନୂଆ ଆବେଦନ କରୁଛେ, ଆପଣ ଜାଣିଥିବେ ନ୍ୟୁ ଫାର୍ମ ରେଜିଷ୍ଟ୍ରେସନ ଦେଲା, ଆମେ ସେଠି ନୂଆ ଆବେଦନ କରିପାରିବା। ନଚେତ ଆମେ ଯଦି ଷ୍ଟାଟସ୍ ଦେଖିବା ତା'ର ତଳକୁ ଯିବା, ତଳୁ ସ୍କ୍ରୋଲ୍ ଉପରେ ଦେଖ, ଲେଖିଯାଇ କ'ଣ ଦେଖ, ମୁଁ ଆପଣମାନେ ମାର୍କ କରିକି ଦେଖାଇ ଦେଉଛି। ଷ୍ଟାଟସ୍ ସେଲ୍ଫ ରେଜିଷ୍ଟ୍ରେସନ ଫାର୍ମର ଆଣ୍ଡ CSE ଫାର୍ମର। ଯଦି ଆମେ ଆଗରୁ CSE ରେଜିଷ୍ଟ୍ରେସନ କରିଛେ କିମ୍ବା ଯଦି ସେଲ୍ଫ ମାନେ ନିଜେ ଯଦି ଅନଲାଇନ୍ରେ କରିଛେ, ତାହେଲେ ଏଇ ଆ ଜରିଆରେ ଆମେ ଷ୍ଟାଟସ୍ ଚେକ୍ କରିପାରିବା। ମୁଁ ଆକୁ କ୍ଲିକ୍ କରିକି ଦେଖାଉଛି ଏବେ। କ୍ଲିକ୍ କଲା ପରେ ଦୁଇଟା ବକ୍ସ ଆସିଲା, ଗୋଟେ ଆସିଲା ଆଧାର ନମ୍ବର ଏଣ୍ଟ୍ରି କରିବା, ଆଉ ଗୋଟେ କ୍ୟାପଚା ଫିଲ୍ଅପ୍ କରିବା। ଦେଖ, ମୁଁ ଏବେ ଆଧାର ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କରିଦେଇଛି, ଆମର ସର୍ଚ୍ଚ କରିବା। ଏଇଠି ସର୍ଚ୍ଚ କଲା ପରେ ପୁରା ଡିଟେଲ୍ସ ପଳେଇ ଆସିଲା, ଆପଣ ଯେଉଁ ଯାହାର ରେଜିଷ୍ଟ୍ରେସନ କରିଥିବେ ତା'ର ପୁରା ନାଁ ପଳେଇ ଆସିବ, ୱିଥ୍ ତା'ର କ'ଣ ଆଧାର ନମ୍ବର ବି ପଳେଇ ଆସିବ, ତା'ର ଫାଦର୍ସ ନେମ୍ ବି ପଳେଇ ଆସିଲା, ଆଉ ଗୋଟେ ତା'ର ମୋବାଇଲ ନମ୍ବର ବି ପଳେଇ ଆସିବ, ଆଉ ଆପଣଙ୍କର ଆଡ୍ରେସ୍ ପଳେଇ ଆସିବ, ଡିଷ୍ଟ୍ରିକ୍ଟ ମାନେ ବ୍ଲକ୍ କ'ଣ କ'ଣ ସବୁ ଡିଟେଲ୍ସ ପଳେଇ ଆସିବ। ଆଉ ଦେଖ, ଏଇଟି ହେଲା କ'ଣ 15/1/2021 ମାନେ ଆପଣ କ'ଣ ରିଜେକ୍ଟ ହେଇଛି, କିଏ ରିଜେକ୍ଟ କରିଛି, ଡିଷ୍ଟ୍ରିକ୍ଟ ବାଇ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ରେ ରିଜେକ୍ଟ ହେଇଛି। ରିଜେକ୍ଟର କାରଣ କ'ଣ ଥିଲା ଦେଖ, ଏଇଠି ରିଜନ୍ ଅଫ୍ ରିଜେକ୍ଟ, ଲ୍ୟାଣ୍ଡ ଡକ୍ୟୁମେଣ୍ଟ ନଟ୍ ଆଭେଲେବୁଲ୍ ହେଲା। ମାନେ ଆପଣ ଯଦି ଆଗରୁ ଆବେଦନ କରିଥିବେ ନିଶ୍ଚିତ ଭାବେ ଷ୍ଟେଟ୍ ଲେବୁଲ୍ରେ ରିଜେକ୍ଟ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ରିଜେକ୍ଟ ହେଉ, ନିଶ୍ଚିତ ଭାବେ ରିଜେକ୍ଟ ହେଇଥିବ। ସେଥିପାଇଁ ଆପଣ ନିଶ୍ଚିତ ଭାବେ ଚେକ୍ କରନ୍ତୁ ପ୍ରଥମେ ରିଜେକ୍ଟ କ'ଣ ପାଇଁ ହେଇଛି, ଆଉ ତା'ର ସଲ୍ୟୁସନ୍ କେମିତି କରିବେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ତା ପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବେ ଗୋଟେ ସୁପର ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, ଯାହାଦ୍ୱାରା ଆପଣ ଯଦି ଆଗରୁ ଆବେଦନ କରିଥିବେ ରିଆପ୍ଲାଏ କରିପାରିବେ। ଏମିତି ଡାଇରେକ୍ଟ ଯଦି ଏବେ ଯିବେ ନୂଆ ଆପ୍ଲାଏ କରିବାକୁ, ନିଶ୍ଚିତ ଭାବେ କେବେ ଫର୍ମ ନେବ ନାହିଁ, ସେ ଦେଖେ ଆଗରୁ ଆପ୍ଲାଏ ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ଆଉ ଅନ୍ୟମାନେ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ, କାହିଁକି ଆଗକୁ ଯେମିତି ଆସୁଛି ଯିଏ ବି ଆବେଦନ କରିବ, ଆମର ଯେମିତି ମଝିରେ କାଳିଆ ଯୋଜନା ହୋଇଥିଲା, କାଳିଆ ଯୋଜନା ଯେଉଁମାନେ ଆବେଦନ କରିଥିଲେ ସେମାନେ କନଫର୍ମ ହୋଇଯାଇଛି, ସେମିତି ଯଦି ପିଏମ୍ କିଷାନ ଆପଣ ଆବେଦନ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ ଅଛି, ନିଶ୍ଚିତ ଭାବେ ଆପଣ ପାଇପାରିବେ। ଜୟ ହିନ୍ଦ।